ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଏସ୍ପି ଏଜୁକେସନ୍ ଡାଏରୀକୁ। ପିଲାମାନେ, ସ୍କୁଲରେ ହେଉଥିବା ଦୀପାବଳି ପାଇଁ କମ୍ପିଟିସନ୍ ଦୀପ କେମିତି ଆମେ ବନେଇବା ଦେଖନ୍ତୁ। ମୋର ଜଣେ ଷ୍ଟୁଡେଣ୍ଟ, ତାଙ୍କର ମା କେମିତି କାଦୁଅରେ ସୁନ୍ଦର ଭାବରେ ଦୀପଟିକୁ ବନାଇଛନ୍ତି, ମୁଁ ଆଜି ଦେଖାଉଛି। ଚାଲନ୍ତୁ ତେବେ ପିଲାମାନେ, ଚାଲନ୍ତୁ ଆମେ କାଦୁଅରେ କେମିତି ସୁନ୍ଦର ସୁନ୍ଦର ଭାବରେ ଦୀପଟି ବନେଇ ପାରିବା, ତାହା ଏହି ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଇ ଭିଡ଼ିଓଟି କାଦୁଅରେ ସମ୍ପୂର୍ଣ୍ଣ ଭାବରେ ଦୀପଟିକୁ ବନାଯାଇଛି ଏବଂ ତାକୁ ଶୁଖିଗଲା ପରେ ଚୂନରେ ସମ୍ପୂର୍ଣ୍ଣ ଭାବରେ କଭର୍ କରାଯାଇଛି, କାହିଁକି ନା ଚୂନରେ କଭର୍ ନ କରାଗଲେ କଲର୍ ଦେଲେ ଭଲ ଭାବରେ ଲାଗିବ ନାହିଁ। ଚାଲନ୍ତୁ ଆମେ ଏହାକୁ କଲର୍ ଦେବା। ଦେଖନ୍ତୁ କେମିତି ଚୂନରେ ଶୁଖିଗଲା ପରେ ମାର୍କେଟରେ ମିଳୁଥିବା କଲର୍ ଗୁଡ଼ିକ ଆଣି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିଜାଇନ୍ କରିବା। ଚାଲନ୍ତୁ, କେମିତି ଆମର ତାଙ୍କ ମାମା କେମିତି କଲର୍ କରୁଛନ୍ତି ଦେଖି ଚାଲିବା। ସେ ବଲ୍ ଗୁଡ଼ାରେ କ'ଣ ଦେବା? ଆପଣମାନେ ଯଦି ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କ ପିଲାଙ୍କୁ ପଢ଼ାଉଛନ୍ତି, ଦୀପରେ ଯଦି କୁହାଯାଏ କିଛି ଡେକୋରେଟ୍ କରିବା ପାଇଁ, କାଦୁଅରେ ବନେଇ ଆଣିବା ପାଇଁ ଏହି ଡିଜାଇନ୍ ଦେବେ, ଦେଖିବ ଆପଣଙ୍କ ପିଲା ଫାଷ୍ଟ ହେବ, ଫାଷ୍ଟ ପ୍ରାଇଜ୍ ପାଇବ। ଏବଂ ଦୀପ ଗୁଡ଼ିକ ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଏଇସବୁ ସାରା ଦୀପ ସ୍କୁଲରେ ପିଲାମାନେ ଆଣିଥିବା ଡେକୋରେଟ୍ କରି କମ୍ପିଟିସନରେ କାହାର ଦୀପ ଯଦି ଫାଷ୍ଟ ହେବ, ସେ ପ୍ରାଇଜ୍ ପାଇବ। ଦେଖନ୍ତୁ ପିଲାମାନେ, ଦୀପଟା କେତେ ସୁନ୍ଦର ହେଇଛି। ଏଇଭଳି ଏଇଗୁଡ଼ିକ ଭାବେ ହାତରେ ବନେଇ ସ୍କୁଲକୁ ନେବେ। ତାହେଲେ ଦୀପ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖିନିଅନ୍ତୁ ଦୀପ ଗୁଡ଼ା କେମିତି ଡିଜାଇନ୍ ହେଇଛି।